ବରଗଡ଼ର ତିନିଟା ଆରଏମସି ଅଛି, ଯେନ୍ଟା ଏନଏଚ କୁ ଲାଗିକରି ଗୋଟେ ଆରଏମସି ଅଛି ଅତାବିରା, ସେଇ ଜାଗାରେ ସମସ୍ତ ଧାନ କିଣା ବିକା ହଉଥିବା ବେଲେ ଅଜଳସେଚିତ ଅଞ୍ଚଳ ପଦମପୁର, ପଦମପୁର ଅଞ୍ଚଳରେ ବର୍ତ୍ତମାନ ଧାନ ବିକ୍ରି ହୋଇପାରୁ ନାହିଁ। ବାରମ୍ବାର ଅଭିଯୋଗ ରାସ୍ତାକୁ ଆସିଲା ମଧ୍ୟରେ କୌଣସି ଅଧିକାରୀ ଗୋଟିଏ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ମୁଁ ନିଜେ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳ ସହିତ କଥା ଲାଗିବା ସହିତ ପ୍ରିନ୍ସିପାଲ ସେକ୍ରେଟେରୀ ସହିତ ବି କଥା ଲାଗିଛି। ଯେଉଁ ଟୋକନ ଗୁଡ଼ିକ ଡିଲେଡ୍ ହେଇଯାଇଛି ସେଟା କେବେ ରିଫର୍ମ ହେବ, କୌଣସି ଉତ୍ତର ଆସୁନାହିଁ। ଏଠି ବି ବର୍ଷା ହେଇଛି, କଷ୍ଟ ଉପାର୍ଜିତ ଧାନ ଚାଷୀ ମଣ୍ଡିରେ ପଡ଼ିଛି। ଆଜି ସବ୍ କଲେକ୍ଟର ଅଫିସ ମଣ୍ଡିରେ ପରିଣତ ହେଇଛି, ଚାଷୀମାନେ ଅସନ୍ତୋଷ। ସାତ ଦିନ ହେଲାଣି ଧାନ ଆନ୍ଦୋଳନ ଚାଲିଛି, ବିଭାଗୀୟ ଅଧିକାରୀ ଦେଖା ନାହିଁ। ଅସନ୍ତୋଷ ଚାଷୀ ଏବେ କଣ କରିବେ, ଆଜି ତାଙ୍କରି ଗୋଟେ ବୈଠକ ଅଛି। ଯଦି ସନ୍ତୋଷଜନକ ଉତ୍ତର ଆସନ୍ତାକାଲି ସୁଦ୍ଧା ନ ମିଳେ ତାହେଲେ ଆନ୍ଦୋଳନ ବ୍ୟାପକ ହେବ, ଏହା କୃଷକ ସଂଗଠନ ତରଫରୁ ଗୋଟେ ଚେତାବନୀ। ଭୁବନେଶ୍ୱରରେ ବସିଥିବା ସରକାର ସୁରୁଖୁରୁରେ ଧାନ କିଣାବିକା ଚାଲିଛି କହୁଥିବା ବେଳେ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଓଲଟା। ଏଇଠି ଯାହା ଧାନ 2 କେଜି 3 କେଜି କଟନୀ ଛଟନୀରେ ଦିଆଯାଏ ସେଇ ଧାନ କେବଳ ଖାଲି ଖରିଦ ହେଇଛି। ଯିଏ ଉନ୍ନତ ମାନର ଧାନ ଏଠିକୁ ଧାନ ମଣ୍ଡିକୁ ଆଣିଛି ତାହା ଧାନ କିଣା ଯାଉନାହିଁ। ଦଲାଲ ମାନଙ୍କର ଧାନ କିଣା ହେଇଛି, ରାଇସ ମିଲ୍ ମାନେ ଧାନ କିଣୁଛନ୍ତି, ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। କୃଷକ ସଂଗଠନର ଆକ୍ରୋଶର ଶିକାର ଆଗାମୀ ଦିନରେ ସରକାର ହେବେ, ଏହା ସୁନିଶ୍ଚିତ।